ଆପଣ ଦେଖିପାରୁଥିବେ ଆगे ଆମର ମଣି ବାबू କ'ଣ ଉତ୍ତରାଧିକାରୀ ଠିଆ ହେଇଛନ୍ତି ତାଙ୍କ ପାଖକୁ ଆମେ ଯାଉଛୁ। ଦେଖାଯାଉ ତାଙ୍କଠୁ ଆମେ କ'ଣ ପାଉଛୁ ଶୁଣିବାକୁ। ଦେଖନ୍ତୁ ତାଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଆମକୁ ସକାଳରେ ସେ ଟାଉଟରିଆ ମାଉଟରିଆ କହିସାରିଲେଣି। ଦେଖନ୍ତୁ ବୋପା କି ମୁହଁ ସେ ତାଙ୍କର ପୋଛାପୋଛି ଚାଲିଛି। तो मांगे जावे मांगे ଶଳା କ'ଣ କହିବ? କ'ଣ କହୁନାହାନ୍ତି, କ'ଣ କହିବେ? କିଛି କହିପାରିବେ। ଏଇଟା ରଞ୍ଜନା ଦେଠି ଅଛି ଯିବା ତା କତେ କି ରଞ୍ଜନ ଦେଖିବୁ କେମିତି ପୋଜ୍ ଦବ ଏମିତି ହବ ସେ ଖାଲି।